ପିଲାମାନେ ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାକୁ ଚିତ୍ର ସହିତ ପଢ଼ିବା। ଏହାର ପାର୍ଟ 1 ଭିଡ଼ିଓଟି ଯେଉଁମାନେ ଦେଖିନାହ ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଯାଇକି ଦେଖିନେବ। ତ ଚାଲ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ କରୁ କଲମ, ଖ ଖରୁ ଖଟ, ଗ ଗରୁ ଗଧ, ଘ ଘରୁ ଘର, ୱ ଏକ ବ୍ୟଞ୍ଜନ ବର୍ଣ୍ଣ ଅଟେ। ଏଥିରେ କୌଣସି ଶବ୍ଦ ଆରମ୍ଭ ହୁଏ ନାହିଁ। ଚ ଚରୁ ଚକି, ଛ ଛରୁ ଛତା, ଜ ଜରୁ ଜଟ, ଝ ଝରୁ ଝର ବା ଝରଣା, ନ୍ୟ ଏକ ବ୍ୟଞ୍ଜନ ବର୍ଣ୍ଣ ଅଟେ। ଏଥିରୁ କୌଣସି ଶବ୍ଦ ଆରମ୍ଭ ହୁଏ ନାହିଁ। ଟ ଟରୁ ଟଗର, ଠ ଠରୁ କଠଉ, ଡ ଡରୁ ଡଉଲ, ଢ ଢରୁ କଢ଼, ଣ ଣରେ ଅଣକ, ତ ତରୁ ତବଲା, ଥ ଥରୁ ରଥ, ଦ ରେ ଦଉଡ଼, ଧ ଧରୁ ଧନ, ନ ନରୁ ନଖ, ପ ପରେ ପଇଡ଼, ଫ ଫରୁ ଫଳ, ବ ବରୁ ବଗ, ଭ ଭରୁ ଭବନ, ମ ମରୁ ମଗର, ଜ ଜରୁ ଯଅ, ର ରରୁ ରବର, ଳ ଳରୁ ରେଳ, ୱ ୱରୁ ତାୱା, ତାଲବେଶ ତାଲବେଶରୁ ଶଗଡ଼, ମୂର୍ଧନ୍ୟଷ ମୂର୍ଧନ୍ୟଷରୁ ଷଟକୋଣ, ଦନ୍ତ୍ୟସ ଦନ୍ତ୍ୟସରୁ ସପୁରୀ, ହ ହରୁ ହଳ, କ୍ଷ କ୍ଷରୁ କ୍ଷତ, ୟ ୟରୁ ନୟନ, ଲ ଲରୁ ଲତା।